ଏ ଦେଶର ଲୋକମାନେ ଧର୍ମ ନାଁରେ ଲଢ଼ିବା ପାଇଁ ରେଡି ଅଛନ୍ତି। ଏ ଦେଶର ଲୋକମାନେ ରାଜନୀତିକ ରାଲିରେ ଯିବା ପାଇଁ ରେଡି ଅଛନ୍ତି। କିନ୍ତୁ ଏ ଦେଶର ଲୋକମାନଙ୍କୁ କୁହ ଟିକେ ସିଭିକ୍ ସେନ୍ସ ଫଲୋ କରିବେ, ସେଥିପାଇଁ ସମୟ ଟିକିଏ ବି ନାହିଁ। ଆମେ ମନ୍ଦିର ଭିତରକୁ ଖାଲି ପାଦରେ ଯାଇପାରୁଛେ, କିନ୍ତୁ ମନ୍ଦିର ବାହାରେ ଏତେ ଅପରିଷ୍କାର ଯେ ଆମେ ଜୋତା ପିନ୍ଧିକି ଯିବାଟା ମୁସ୍କିଲ ହେଇଯାଉଛି। ଆମେ ଆମ ଘରକୁ ସଫା ରଖୁଛେ, କିନ୍ତୁ ସେ ଘରୁ ବାହାରୁଥିବା ଅଳିଆକୁ ନେଇକି କୋଉ ରାସ୍ତା ସାଇଡରେ କି କୋଉ ନଦୀରେ ନେଇକି ଫିଙ୍ଗି ଦଉଛେ। ଆଉ ଏଥିପାଇଁ ଆମକୁ ଟିକେ ବି ଲାଜ ଲାଗୁନି। ସବୁଠୁ ବଡ଼ ପାପ କ'ଣ? କୋଉ ଦେବୀଙ୍କର ଅପମାନ ନାଇଁ। ସବୁଠୁ ବଡ଼ ପାପ ହେଉଛି ମାନବିକତା ଆଉ ମାନବର ଦାୟିତ୍ୱବୋଧର ଅପମାନ। ଆମେ ଭଜନ ଶୁଣିକି ପବିତ୍ର ଫିଲ୍ ତ କରୁଛେ, କିନ୍ତୁ ଗଣେଶ ପୂଜା ସନ୍ଧ୍ୟାରେ ଅଶ୍ଳୀଳ ମେଲୋଡିର ଆୟୋଜନ ଆମେ ହିଁ କରୁଛେ। ଆମେ ତୀର୍ଥ କରି ଯାଉଛେ, କିନ୍ତୁ ପବ୍ଲିକ ଟଏଲେଟକୁ କିପରି ୟୁଜ୍ କରାଯିବ, ତାର ଜ୍ଞାନ ଆମ ପାଖରେ ନାହିଁ। ଆମେ ନଦୀକୁ ଦେବୀ ରୂପେ ପୂଜା କରୁଛେ, କିନ୍ତୁ ସେଇ ନଦୀର ପାଣିକୁ ସବୁଠୁ ଅଧିକ ନଷ୍ଟ ଆମେ ହିଁ କରୁଛେ। ପବନକୁ ପୂଜା ଆମେ କରୁଛେ, କିନ୍ତୁ ଆମ ଦେଶର ପବନ ଏବେ ପୃଥିବୀରେ ସବୁଠାରୁ ବିଷାକ୍ତ ପବନ। ଗଛକୁ ପୂଜା ଆମେ କରୁଛେ, କିନ୍ତୁ ପୃଥିବୀରେ ସବୁଠୁ ଅଧିକ ମାତ୍ରାରେ ଗଛ ଆମେ ହିଁ କାଟୁଛେ। ଏସବୁ ପାପ ନୁହେଁ ତ ଆଉ କ'ଣ? ଆମ ଦେଶର ସବୁଠୁ ବଡ଼ ଟ୍ରାଜେଡି କ'ଣ ଜାଣିଛ? ଆମେ ମନ୍ଦିର ତିଆରି କରିବା ପାଇଁ ଲଢ଼ିବାକୁ ମଧ୍ୟ ପଛଉ ନାହିଁ। ଆଉ ଏଥିରୁ ଆମେ ଜଣାପଡ଼ୁଛି ଯେ ଆମେ କେତେ ଧାର୍ମିକ ଲୋକ। କିନ୍ତୁ ଆମକୁ ଗୋଟେ ପବ୍ଲିକ ପ୍ଲେସରେ କିପରି ବିହେଭ୍ କରିବା ଉଚିତ, ଏହାର ଜ୍ଞାନ ଟିକିଏ ବି ଜଣା ହିଁ ନାହିଁ। ଅସଲି ପାପି ସେ ଦେଶ ନୁହେଁ ଯୋଉ ଦେଶର ଲୋକମାନେ ଭୁଲ କରନ୍ତି। ଅସଲି ପାପି ସେ ଦେଶ, ଯୋଉ ଦେଶର ଲୋକମାନେ ଭୁଲ କରିକି ବି ଭୁଲକୁ ସ୍ୱୀକାର କରନ୍ତି ନାହିଁ। ଆମ ଦେଶ ଭାରତର ସମସ୍ୟା ଏଇଆ ଯେ ଏଠାକାର ପ୍ରତ୍ୟେକ ଲୋକ ଅନ୍ୟକୁ ପାପି ସାବ୍ୟସ୍ତ କରିବା ପାଇଁ ଅଲୱେଜ୍ ରେଡି, କିନ୍ତୁ ନିଜ ଭିତରର ପାପକୁ କେହି ଦେଖିବାକୁ ଚେଷ୍ଟା ହିଁ କରୁନାହାନ୍ତି।